ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ କୋରୋନାରୁ ସୁରକ୍ଷିତ ରହିବା ପାଇଁ କ'ଣ କରିବେ ଆଉ କ'ଣ କରିବେ ନାହିଁ ସେ ବିଷୟରେ ଜଣାଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଆସନ୍ତୁ ଏଥର ଜାଣିବା କୋରୋନାରୁ ସୁରକ୍ଷିତ ରହିବା ପାଇଁ କ'ଣ କରିବା ଏବଂ କ'ଣ କରିବା ନାହିଁ। ପ୍ରଥମେ ଆମେ ଜାଣିବା କରୋନାରୁ ସୁରକ୍ଷିତ ରହିବା ପାଇଁ କ'ଣ କରିବା। ପ୍ରଥମରେ ନିଜ ପାଖରେ ସବୁବେଳେ ମାସ୍କ ରଖନ୍ତୁ, ବ୍ୟବହାର କରନ୍ତୁ ଏବଂ ସମସ୍ତଙ୍କୁ ଏହା ବିଷୟରେ ସତର୍କ କରାନ୍ତୁ। ମାସ୍କକୁ ଗୋଟିଏ ଦିନରୁ ଅଧିକ ବ୍ୟବହାର କରନ୍ତୁ ନାହିଁ। ଦ୍ୱିତୀୟରେ, ଦିନକୁ ଅନେକ ଥର ହାତ ସାବୁନରେ କିମ୍ବା ହ୍ୟାଣ୍ଡ ୱାଶ୍ରେ ଭଲ ଭାବରେ ସଫା କରନ୍ତୁ। ତୃତୀୟରେ, କୌଣସି ବି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଠାରୁ ଦୂରରେ ରୁହନ୍ତୁ। ସେପରି ବ୍ୟକ୍ତିଙ୍କଠାରୁ ଅତି କମ୍ରେ 1ରୁ 2 ମିଟର ଦୂରତା ବନେଇ ରଖନ୍ତୁ। ଚତୁର୍ଥ ନମ୍ବର, ନିଜ ଘର ଏବଂ ଘରର ଆଖପାଖକୁ ବାରମ୍ବାର ସଫା ରଖନ୍ତୁ, ଯେପରିକି ପାଠପଢ଼ା, ଖାଇବା ଟେବୁଲ, ଚୌକି, ପାଣି ଟ୍ୟାପ୍, ଟିଭି ଏବଂ ଟିଭିର ରିମୋଟ୍, ପାଣି ବୋତଲ ଏବଂ ଏହିପରି ଆଉ ସବୁ ଜିନିଷ। ପଞ୍ଚମ ନମ୍ବର, ଗରମ ପାଣି ପିଅନ୍ତୁ ଏବଂ ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଉଥିବା ଖାଦ୍ୟ ବ୍ୟବହାର କରନ୍ତୁ, ଯେପରିକି ହଳଦୀ, ଅଦା ଇତ୍ୟାଦି। ଏଥର ଆସନ୍ତୁ ଜାଣିବା କରୋନାରୁ ସୁରକ୍ଷିତ ରହିବା ପାଇଁ କ'ଣ କରିବା ନାହିଁ। ପ୍ରଥମ ନମ୍ବର, ମୁହଁରେ ହାତ ଲଗାନ୍ତୁ ନାହିଁ। ଦ୍ୱିତୀୟ ନମ୍ବର, ଖାଦ୍ୟ ପଦାର୍ଥ, ବାସନ, କପ୍, ପାଣି ବୋତଲ ଏପରି ସବୁ ସାମଗ୍ରୀ କାହା ସହିତ ବାଣ୍ଟନ୍ତୁ ନାହିଁ। ଏପରିକି ନିଜ ଘର ଲୋକଙ୍କ ସହିତ ମଧ୍ୟ ବାଣ୍ଟନ୍ତୁ ନାହିଁ। ତୃତୀୟ ନମ୍ବର, ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଲୋକମାନଙ୍କ ସହିତ ବେଶୀ ମିଶାମିଶି କରନ୍ତୁ ନାହିଁ। ଚତୁର୍ଥ ନମ୍ବର, କାହା ସହିତ ହାତ ମିଳାନ୍ତୁ ନାହିଁ। ସ୍ୱାଗତ କରିବା ପାଇଁ ଆପଣ ନମସ୍କାର କରିପାରିବେ। ପଞ୍ଚମ ନମ୍ବର, ଜୀବଜନ୍ତୁଙ୍କ ଠାରୁ ଦୂରରେ ରୁହନ୍ତୁ ଏବଂ ଭୋଜନରେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଏହିଭଳି ଭଲ ନ୍ୟୁଜ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।